ଶ୍ରମିକଙ୍କ ପେଟକୁ ଲାତ ମାରି ମେସିନ୍ ଦ୍ୱାରା ହେଉଛି ନରେଗା କାମ। ମାଟି ବଦଳରେ ଚୋରା ବାଲି ପକାଇ ସାରି ଦିଆଯାଉଛି କାମ। ଫଳକ ଲାଗିଛି କିନ୍ତୁ ବ୍ୟବରାଦର ହିସାବ ନାହିଁ। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ କରାଇବା ପାଇଁ ସରକାରଙ୍କ ଯୋଜନା ରହିଛି, କିନ୍ତୁ ଯାଜପୁର ଜିଲ୍ଲାରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର, ଯେଉଁଠାରେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ମାଟି ବଦଳରେ ବାଲି ବ୍ୟବହାର କରାଯାଉଛି। ଏହାସହ ନଦୀ ଗର୍ଭରେ ଶ୍ମଶାନକୁ ମାଟି ରାସ୍ତା ନିର୍ମାଣ କରାଯାଉଛି, ଆଉ ବିନା ବ୍ୟବରାଦର ଫଳକ ଲଗାଯାଇ କାର୍ଯ୍ୟ ସାରି ଦିଆଯାଉଛି। ଏହାସହ ମେସିନ୍ ଦ୍ୱାରା କାର୍ଯ୍ୟ କରିବା ଉପରେ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାୟତବାସୀ। ଏଠି ସବୁବେଳେ ମେସିନ୍ ଦ୍ୱାରା କାମ କରାଯାଉଛି, ପୁଳା ପୁଳା ଚିତ୍ର ଆସୁଛି, ମେସିନ୍ କାମ କରିବାର ଚିତ୍ର ଆସୁଛି, କିନ୍ତୁ ଏଠି ଦେଖାଯାଉଛି ଯେ ମାନେ କହୁଛନ୍ତି ଏଠି ଶ୍ରମିକମାନେ କାମ କରୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ସରପଞ୍ଚ ପିଓ ଜେଇ ମଧ୍ୟ ବିଲ୍ କରିକିରି ସେ ପଇସାକୁ ଖାଲି ଲୁଟ୍ କରିବାରେ ଲାଗିଛନ୍ତି। ଏଠି କୌଣସି ଶ୍ରମିକ କାମ କରୁନାହାନ୍ତି, ଶ୍ରମିକ ବଦଳରେ ମେସିନ୍ କାମ କରୁଛି। ଏଥିରେ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ମୁଁ ମଧ୍ୟ ଦାବି କରୁଛି। ମୋ ଏ ଅଞ୍ଚଳଟି ସରକାରଙ୍କର ଖାତାରେ କେବଳ କୃଷିଭିତ୍ତିକ ଗାଁ ବୋଲି ଅଛି, ତ ଆମର ଅଞ୍ଚଳର ଲୋକମାନେ ସବୁ ଚାଷୀ ଉପରେ ନିର୍ଭରଶୀଳ। ଆମ ପିଢ଼ି, ଆମ ଆଗାମୀ ପିଢ଼ି ମଧ୍ୟ ବାରବାଟୀ ଏବଂ ଆମ ରାଜ୍ୟକୁ ପନିପରିବା ଚାଷ କରି ଯୋଗାଇ ଦେବେ। ମାତ୍ର ସରକାରଙ୍କର ଗୋଟିଏ ଛୋଟ ନିଷ୍ପତ୍ତି ବା ଏଇ ଯେଉଁ ଏନର୍ଜି କାମ ହେଉଛି ଉପରେ ଯେଉଁ ମାଟି ବଦଳରେ ବାଲି ତଡ଼ା ହେଇ କାମ ହେଉଛି, ଆଉ ଏ ଅତରାକରରେ ବାଲି ମାଟି ପରିଣତ ହେଇକି ଆମକୁ ପ୍ରକୃତି ସାଥ ଦେଉଛି କିନ୍ତୁ ଆମ ପ୍ରଶାସନ ସାଥ ଦେଉନି, ସେଇଟା ବଡ଼ ଦୁଃଖର କଥା। ଧର୍ମଶାଳା ବ୍ଲକରେ ଅନେକ ସମୟରେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣର ଅଭିଯୋଗ ରହିଛି। ବାଲି ଚୋରା ଚାଲାଣ ସହ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ମାଟି ବଦଳରେ ଚୋରା ବାଲିରେ କାମ ସାରି ଦିଆଯାଉଛି। ଭବାନୀପୁର ଅଞ୍ଚଳରେ କେଲୁଅ ନଦୀରୁ ଚୋରା ବାଲି ଉଠାଯାଇ ଉକ୍ତ ଅଞ୍ଚଳରେ ଏହି ଯୋଜନାରେ ଲଗାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ ଦେଖାଦେଇଛି। ଭୁବନେଶ୍ୱରୀ ମନ୍ଦିର ପାଖ ରାସ୍ତା ସମ୍ପୂର୍ଣ୍ଣ ବାଲିରେ ନିର୍ମାଣ କରାଯାଇଛି। ସେହିପରି ନଦୀ ଗର୍ଭରେ ଦାସସାହି ଗୋଡ଼ାରେ ବାଲି ପକାଯାଇ ରାସ୍ତା ନିର୍ମାଣ ହୋଇଛି। ସେପଟେ ବେଆଇନ ବାଲି ଖନନକୁ ବିରୋଧ କରିଛି ଚାଷୀ। ନଦୀରୁ ବେଆଇନ ବାଲି ଚୋରି ହେବା ଫଳରେ ନଦୀ କୂଳ ଖାଉଛି, ଆଉ ନଦୀ ପଠାରେ ଥିବା ଚାଷ ଜମି ନଷ୍ଟ ହେଉଛି। ଏନେଇ ଧର୍ମଶାଳା ତହସିଲଦାରଠାରୁ ବିଡିଓଙ୍କୁ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ କେହି ଉତ୍ତର ଦେଇନାହାନ୍ତି। ଏଠୁ ପ୍ରାୟ ବାଲି ପ୍ରତ୍ୟେକ ଦିନ 50-70 ଟ୍ରିପ୍ ନଦୀ ଭିତରୁ ବାଲି ଉଠିକି ଚୋରା ଚାଲାଣ ହେଉଛି। ଯେତି ବାଲି ଚୋରାଚାଲାଣ ହୁଏ, ପ୍ରତ୍ୟେକ ବର୍ଷ ବର୍ଷା ଆସିଲେ ଆସ୍ତେ ଆସ୍ତେ କୂଳ ଲଙ୍ଘିକି ଖାଇକି ଯିବ, ଚାଷ ଜମି ବି ନଷ୍ଟ ହେଇଯିବ। ଦେଖନ୍ତୁ, ଆମ ଧର୍ମଶାଳା ଅଞ୍ଚଳରେ ବହୁତ ଜାଗାରେ ବାଲି ଚୋରାଚାଲାଣ ହେଉଛି, କିନ୍ତୁ ବର୍ତ୍ତମାନ ଏବେ ଯେଉଁଠି ବର୍ତ୍ତମାନ ଲିଜ୍ ହେଉଛି ସେଠି ଆଉ ବାଲି ନାହିଁ, କିନ୍ତୁ ଏଇ ଯେଉଁ ଜାଗା ଆମର ବାଲି ଅଛି ଏଠୁ ଚୋରାଚାଲାଣ ହେଇଚାଲିଛି। ତ ଏବେ ଯେଉଁ NRGS କାମ ବର୍ତ୍ତମାନ ହେଉଛି ଆମର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ, ସେଠି ମାଟି ବଦଳ ବାଲି ପକାଉଛନ୍ତି, କାରଣ ମାଟି ବର୍ତ୍ତମାନ ପାଖରେ ନାହିଁ, ମାଟି ତାଙ୍କୁ ଅଧିକ ପଇସା ଦେଇକି ପଡ଼ୁଛି, କିନ୍ତୁ ବାଲି ସୁବିଧା ହେଉଛି। ଜିଲ୍ଲାରୁ ବାରମ୍ବାର ଏହିପରି ଅଭିଯୋଗ ଆସୁଥିଲେ ମଧ୍ୟ ଏହା ଉପରେ ରୋକ ଲାଗିପାରୁନାହିଁ। ଜିଲ୍ଲା ପ୍ରଶାସନ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉପନ ଅଞ୍ଚଳରେ NRGS କାମରେ ମେସିନ୍ ଯୋଗେ କାମ ହେଉଥିବା ଅଭିଯୋଗ ପାଇବା ପରେ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ହେଲେ ବିଡିଓ କ୍ୟାମେରା ସାମ୍ନାରେ କୌଣସି ତଥ୍ୟ ରଖିବାକୁ ସିଧାସଳଖ ମନା କରିଦେଇଥିଲେ। ଯାଜପୁର ପରମେଶ୍ୱର ବେହୁରିଆ, ଦ ଅର୍ଗସ୍ ଷ୍ଟଡି।